सुट करुँचे मत बहुत जोर हेकुटी हो केमती सुजी मंडा तैयारी कर मो बड़ माँ शिखा तो मुझे शिखापी भी कही आपण मानक शिखई दूचे चलो देख कि सुजी ता सहित पानी रही चीनी आपण जिते परिमाण चीनी दे पारे आपण जिते परिमाण चीनी नहीं पारे मिठा अनुसार एटा ऑन करनु आउ बड़ माँ तार एतिक नड़िया गोरा नहीं तो आपण मैंने चाहिए अधिक नहीं पारे ना तुम अनुजाई नहीं पारे बड़ माँ किंतु नहीं गोटे नड़ियार गुरा देखो चीनी सॉरी चीनी मु सुजी कही देती चीनी पाग माने सीरा जोटा कहुए चीनी पाग सेटा को ही से नहीं भल से पानी दौनु एमती मिक्स करा गैस रे बसिकी मिक्स करा मु तो जानी किंतु बड़ माँ करुच्ची से आपण मानू देखो मत बहुत जोर हेकुटी हो देख ब्राउन कलर हो जाइए आपण मैंने चाहे पूरा लाल करेंगे कि बड़ माँ अल्प ब्राउन कलर कर काढ़ी देछे।
ତାକୁ ଯଦି ଆପଣମାନେ ଗୁଡ଼ରେ ବି କରିପାରିବେ ସେଟା ଆହୁରି ଲାହାଲ ଦେଖାଯିବ। କିନ୍ତୁ ବଡ଼ ମାଟା ଚିନିରେ ବନେଇଛି, ଯେ ପୁରା ପୁର ବୋଲି କହୁଛ, ସେଟା ଚିନିରେ ହିଁ ବନେଇଛି। কি করছো? ତାପରେ ଆପଣମାନେ ବି ବଡ଼ ଆଗେ ସିନା ଭାଜି ଦେଇଥାନ୍ତୁ ସୁଜିଟାକୁ, ଆଗେ ଭାଜି ଦେଇଥାନ୍ତୁ ସୁଜିଟାକୁ। ପୁରଟା କରିଦେଲି ନା, ପୁରଟା କରିଦେଲି ନା, ଏଇ କୋଡ଼ାର ଭାତ ଦେବୁ ନା, ସେଇଟାରେ ଭାତ ଦଉନୁ। ସେଇଟାର ଏଇଟାର ପୁଡ଼ି ଯିବ କାହିଁକି ଇଏଟା କଲେ ସେ ପୁରା ନାଲି ପଡ଼ିଯିବ। ଦେଖିବା ଧୀରେ ଧୀରେ ଜାଳ କରିଦେଇ ପକେଇଦେବ, କ'ଣ ହେଉଛି ଦେଖିବା। ବଡ଼ ମା ଆଗେ ସୁଜି ଭାଜିବା କଥା, କିନ୍ତୁ ଭାଜି ନାହିଁ। ସେ ଭାବୁଛି ଆର ଘରକରେ ବାଜିବ ବୋଲି କଡ଼କାରେ। ଆଉ ସେ ଏଟା ଯେଉଁ ହେଇଥିଲା ଚିନିଟା ଯେଉଁ ବସାଇକି ପାଣିରେ ଫୁଟୁଥିଲା, ଦେନ୍ ପୋଡ଼ି ଯାଇପାରେ ସୁଜିଟା, ସେଥିପାଇଁ ସେ ସେଇ କଥା କହୁଛି ଯେ ଧୀରା ଝାଳରେ ଭାଜିବ ବୋଲି, ମାନେ ଅଳ୍ପ ଝାଳ, ଧୀରା ଝାଳ ମାନେ ଅଳ୍ପ ଝାଳରେ। ଆଉ ଟିକେ ଦଉନୁ। କ'ଣ ହବ ତାକୁ? ତୁ ଦଉନୁ ତାକୁ। ହେ କିଛି ହବ, ତୁ ଦେ। ସିଏ କାଲି ଆସେ, ସେ ଖାଇବେନି ନା? ହଁ, କାଲିକି ଆସିବେ ବା। କାଲିକି ଆସିବେ। ତୁ ଆଉ ଦଉନୁ, ସେ ଛୁଆ ଆସେ ଖାଇବେ। ଦେଖ ବଡ଼ ମା ଏବେ ସୁଜିକି କିପରି ଭାଜୁଛି, ମାନେ ସୁଜି ପକେଇ ଦେଇ ଖାଲି ଭାଜୁଛି। କ'ଣ ଖାଲି ଟିକେ ରୋଇନ ଖାଇଦେ, ଅସୁବିଧା ହେବ। ଆଜ୍ଞା ଡାକିବ ତ ଇଏ ଠାଙ୍କିବ। ଆପଣମାନେ ଏହାକୁ ଏମିତି ଭାଜିବେ। ତ ମୁଁ ବି ଜାଣିନି, ବଡ଼ ମା କରୁଛି, ମୋତେ କିନ୍ତୁ ଜଣା ନାହିଁ ରୋଷେଇବାସ ବିଷୟରେ, କିଚେନ୍ ସୁପ୍ ବିଷୟରେ। ଟିକେ ରେଡ୍ କଲର୍ ଆସିଗଲେ ଟିକେ ଏବେ ରେଡ୍ ଆସିଗଲାଣି, ତାକୁ ଆଉ ଟିକେ ରେଡ୍ କରିବାକୁ ପଡ଼ିବ। ବେଶୀ କରୁ ଫେରେ ଠଙ୍କା ହେବ, କେନାଲି ପଡ଼ିବନି। ସେତିକି ପାଣି ଢାଲୁ, ପାଣି ସୁଜି କାକରା କରିବ, ପାଣି ଗଡ଼େଇ ଦେବ। ଆପଣମାନେ ପାଗ ଅନୁଯାୟୀ ଭାଜି ପାରିବେ। ମୁଁ ତ ଏତିକି ବଡ଼ ମା କହୁଛି, ତାର କ'ଣ ହେବ ମୁଁ ତ ଜାଣିନି ଭଲସେ। ତାଙ୍କର ବଡ଼ ମା ବାପ ଘର, ମାନେ ମାମୁଁ ଘର, ତାଙ୍କର ଦୋକାନ ଅଛି, ତେଣୁ ସିଏ କରନ୍ତି, ସେ ଦେଖିଛି, ମୁଁ ତ ଜାଣିନି। ଆମର ବି ଦୋକାନ ଅଛି। ଦେଖନ୍ତୁ, ତାପରେ ବଡ଼ ମା ପାଣି ଦେଇଦେଲା ସେ ସୁଜିରେ, ଯେଉଁଟାକୁ ମୁଁ ଭାଜୁଥିଲି। ସେ କେମିତି ଦେଖ ମାନେ ସୁଜି ବି ଯେମିତି ପାଗ ଅନୁଯାୟୀ ପାଣି, ଯେମିତି ଭାବରେ ଆପଣ କାକରା କରିବେ ସେମିତି ପାଣି ଦେବେ। ମାନେ ଟିକେ ପାଣିଆ କଲେ ସେ ମରିଯିବ ସେ ପାଣି ଗ୍ୟାସ୍ରେ, ତାକୁ ଏମିତି ମିକ୍ସ କରିବାକୁ ହିଁ ପଡ଼ିବ।
ତାପରେ ବଡ଼ ମା ଲୁଣ ହିଁ ପକେଇଲା, ସ୍ୱାଦ ଅନୁଯାୟୀ ଲୁଣ। ସ୍ୱାଦ ଅନୁଯାୟୀ ଲୁଣ ପକେଇ ଏମିତି ଘାଣ୍ଟିବାକୁ ହିଁ ପଡ଼ିବ, ମାନେ ମିକ୍ସ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେ ଦେଖିପାରୁଥିବେ ପୁରା ମୂଳଠୁ କେମିତି କ'ଣ ହେଇଛି। ତ ଯଦି ବା ଆପଣମାନଙ୍କୁ ଭଲ ଲାଗେ ଆପଣ କମେଣ୍ଟ ନିଶ୍ଚୟ ଜଣାଇବେ। ଶୁଖିଲା ପାଗ ଏବେ ପଳେଇ ଆସିଛି। ଦେଖିପାରୁଥିବେ ସେ ଖଡ଼ିକାଟା ଢଙ୍ଗ ଢଙ୍ଗ ହଉଛି। ଓହ୍ଲେଇ ଆଣୁନୁ। ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ଅଲଗା କଡ଼େଇ ଗୋଟେ ଆଣା ହେଇକି ତାକେ ତେଲ ଗରମ ହେଉଛି। ତେଲ ଗରମ ହେବା ପର୍ଯ୍ୟନ୍ତ ମୁଁ ତ ତାକୁ ସେ କଡ଼େଇରେ ଯାହା ଥିଲା ମୁଁ ତାକୁ କାଢ଼ି ଦେଇଛି। ସେ ବି ଟିକେ ନରମ ନରମ ଅଛି, ଭଲ ଲାଗିବ ଖାଇବା ପାଇଁ। ଆଉ ତେଲ କଡ଼େଇରେ ଗରମ ହେଉଛି, ମାନେ ଛଙ୍କା ଯିବ, ସୁଜି କାକରାଟା କରିକି ତା ଦେହରେ ପୁର ଦେଇକି ଛଙ୍କା ଯିବ। ଦେଖନ୍ତୁ ମା କେମିତି ସୁଜି କାକରା ଏବେ ବନେଇଲେ। ତ ମୁଁ ବି ବନେଇବାକୁ ଚେଷ୍ଟା କରନ୍ତି, ବଟ୍ କ୍ୟାମେରା ଧରିବାକୁ କେହି ନାହାନ୍ତି। ତ ଆପଣମାନେ ଖାଲି ଦେଖନ୍ତୁ। ଲମ୍ବା ଲମ୍ବା କରୁନୁ, ଲମ୍ବା ଲମ୍ବା କରୁନୁ। ଲମ୍ବାଟା କ'ଣ ଭଲ ଲାଗେ? ଲମ୍ବା କେମିତି ଦେଉ ପୁର? ସେଇଭଳିଆ କରିକି ଏଭଳିଆ ଘଷି ଦଉ। ଦେଖିବା ଏଟା କରେ ଆଣିଲେ ବେଲା ଏଇ ଥାଳିଟା ଦେ, ଏଇ ଥାଳିଟା ଦେ, ଏଇ ଥାଳିଟା କରିଦେ। ପିଠା ଉଠିଲାଣି ତା ଗୁଡ଼ ଏଟା ତ ଦେଖିପାରୁଥିବେ ବଡ଼ ମା। ଆଉ ଥରେ ଦେଖ, ଆମେ ପାଣି ଟିକେ ଲଗେଇକି ଏଇର ଦେଇକି ଇଏ କରିଦେଉ। ହଁ ଯେତେ ନ କରିବେ ସେତେ ନ ହେବ। ଦେଖନ୍ତୁ ମା କେମିତି ଆଙ୍ଗୁଳିରେ ଚାପ ଦେଇକି ଗାତ କରି ତା ଦେହରେ ପୁର ହିଁ ଦିଆହେଉଛି। କେତେ ଗରମ ଅଛି। ଟିକେ ଥଣ୍ଡା ହେଇଯାଇଥିଲା କଥା ନା, କିନ୍ତୁ ଏଇଟା ଟିକେ ଗରମ ଅଛି। ଆପଣମାନେ ଥଣ୍ଡା ହେଇଗଲେ ଅଧିକ ମାନେ ନରମ ଅଛି ବୋଲି ଭଲ ହେଇଯିବ, କିନ୍ତୁ ଟିକେ ଶୁଖିଗଲେ ହାତକୁ ବହୁତ ଟାଣ ବି ଲାଗିବ। ମୁଁ ଏଇଟା କରତେ ବସିବି, ଏରା କରିଦେଉ ତା ଭିତରେ ନାଇଁ ଦେଲୁ ସାଙ୍ଗେ ସାଙ୍ଗେ ଏ ଫାଟି ପଡ଼ିଯିବ, ଖୋଲିଯିବ। ମୋତେ ଏଇଟା କରତେ ବସିବି। ଛୋଟିଆ କରିଦେବୁ, ଛାଙ୍କିଦେବୁ, ଖାଇବୁ। କିଛି ନାହିଁ। ଏର କରିଦେଲେ ନାହିଁ ସରି। ଆପଣମାନେ ବି ଦେଖନ୍ତୁ। ଗୋଟେ ଛାଡ଼ିଆ ନା ତାତିନି। ଛୋଟିଆ ଛୋଟିଆ କର। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଏଇର ଛୋଟିଆ ଛୋଟିଆ କର ଭଲ। ସେ ଗୁଲ ବାଲା କଜିଆଟା କରିବୁ ଏଇଟା ବେକାର ଜିନିଷ।
ସେ ପୋଡ଼ିକି ନଷ୍ଟ ହେଇଛି ଫିଙ୍ଗିଦେବେ ପଛା ଖାଇ ତ ଦେବେନି। ମୁଁ ସିନା ଯେ ଆଖିରେ ପଡ଼ିଗଲା ବୋଲି ମୁଁ ତ ଦେଖିନି, ନହେଲେ କେଉଁଠି ମୋର ସେ ଘରକୁ କାହିଁ ଯାଏ ଠାକୁର ପୂଜା ସେ ତାଙ୍କର କରିଦେବେ ସେ ତାଙ୍କର ପୂଜା। ଏଇଟା ଦେଖ କ'ଣ ଲାଗେ ହେଇଯାଇଛି, ଅଦା କ'ଣ ହେଇଛି ଦେଖ। ସିଏ ଠିକ୍ ହେଇଛି ସକାଳେ ଥାକିଦେଲା କି ଇଏ କରେ ଏଇ ଯେଉଁ ଖଣ୍ଡ ରହିଛି ନା ସେଇଟା ରହିଛି ବୁଝିଲି। ଖାଇଲେ ସବୁ କରିଲେ ସବୁ ସେଇଦିନ ପଡ଼ିକି ନଷ୍ଟ ହେଇଯିବ ସାର୍ କରିବନି। ଛୋଟିଆ ଛୋଟିଆ କରିଦେଲେ ଖାଇଲେ ସବୁ ଲମ୍ବାଟା ସୁବିଧା ହେବନି ଲମ୍ବା କରିତେ। ଟିକେ ଖାଇନି ଶୋଇନି, ଆସିଲେ ଭାତ ଗରମ କରିବେ ତରକାରୀ କରିବେ ଶୋଇବେ। नाली पड़े टिके करदे नाली पकड़ बस पूरे आब कहला अरे 250 खंडे पकड़ गोटे लड़िया था ना 250 खंडे कर नष्ट कौन कर ଶୋଇଆଳୁ ଉଠା 10ଟା କେଁ ତ ଖାଇତେ ବେଣେ ଶୋ ଟିକେ ଛୋଟିଆ ଛୋଟିଆ କର ଏଇଟା କରୁଛି ଏଇ ସେଇଟା ମୋର ଛୋଟିଆ ଛୋଟିଆ କର ଖଣ୍ଡ ଖଣ୍ଡ ରହୁଛି ସେଇଟା କାଟି ପକେଇଥାନ୍ତୁ ନା କାଟିଥାନ୍ତି ଆଉ କିଏ ଦେ ଦାନ୍ତ ନଗା ସମସ୍ତଙ୍କର କ'ଣ ଆଉ କାଟେନି। ପାନ ଯାହାର ମୋର ଜୀବନ ଆଉ ଯିବ ଭାତ ସେଇ ମୁଠା ଖଣ୍ଡେ ଚାଉଳ ଆଣିକି ଭାତ ଖାଇଦେବେ। ଦେହଟା ଛାଡ଼ିଯାଇକି ଟିକେ ଖଣ୍ଡେ ପକାନି ସୁଚି ହେଲାଣି ବୁଟ ପକା ଧୀରେ ପଛରେ ଦେ ନଷ୍ଟ ଯେତେବେଳେ ରହୁଛି ନା ଆପଣମାନେ ବି ଦେଖିପାରୁଥିବେ। ଟିକେ ବେଶୀ ଦେଇଦେଲା ବେଳକୁ ଫାଟି ପଡ଼ୁଛି ବହି ପଡ଼ୁଛି ବୁଝିଲେ ଟିକେ ପଇସା ଦେବୁ। ସୁଜିଟା ଟିକେ ଭଜା ହେଇଥାନ୍ତା ବୋଧେ ଟିକେ କରିଦେବୁ
ଲାଲି ପଡ଼ିବ ଏଇখানে ଲାଲି ପଡ଼ିବ। ଏଇଟା ଖାଇଦେ ଆପଣମାନେ ଏବେ ଦେଖିପାରୁଥିବେ କେମିତି ଭାବରେ ଛଙ୍କା ଚାଲିଛି। ସିଝି ମଣ୍ଡା ଏ ପୁରା ରେଡ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଏମିତି ନଉଟି କରୁଥିବେ। ଏ ଭଲ ଭାବରେ ଆହୁରି ହେବ, ସିଝିଯିବ ପୁରା। ସିଝିଗଲା ପରେ ଆପଣଙ୍କୁ ଖାଇବାକୁ ଭଲ ଲାଗିବ। ପ୍ରଥମ ଷ୍ଟେପ୍ ସୁଜି ମଣ୍ଡା ହେଇଯାଇଛି, ଏଠି ରହିଛି ସେକେଣ୍ଡ ଷ୍ଟେପ୍। ତ ଏଇଭଳି ଭାବରେ ସୁଜି ମଣ୍ଡା ତିଆରି କରାଯାଏ। ମୁଁ ବି ଜାଣିଗଲି, ଆପଣମାନେ ବି ଜାଣିଗଲେ। ଆମର କମ୍ ଫ୍ୟାମିଲି ବୋଲି ଆମର କମ୍ ନେଇଛୁ।